ଭଲ ଭଲ କ'ଣ ମନ କ'ଣ ଆଇସ୍କ୍ରିମ୍ ଟା ତଳ ପଡ଼ିବ। ଭଲ ନା ହଁ ପେଟ ଥଣ୍ଡା ହବ ପାଟିକି ଥଣ୍ଡା ପେଟକୁ ଗରମ ହଁ ଥଣ୍ଡା ହବ। କ'ଣ ଖାଇଲା ଭଳିଆ ଲାଗୁଛି? କ'ଣ ଖାଇଲା ଭଳିଆ ଲାଗୁଛି କି? ଆଇସ୍କ୍ରିମ୍ ହେଲା ବସି ପଡ଼ ଭଳିଆ ବସି ପଡ଼ ବସି ପଡ଼ ଆଇସ୍କ୍ରିମ୍ ଖାଇଲା ଭଳିଆ କ'ଣ ଆଉ କ'ଣ ଖାଇଲା ଭଳିଆ ଲାଗୁଛି କହୁନ? ଏଇ ଭଗବାନ। ହଁ ହଁ ଚାଲ ହେଲେ ଦେଖିବ ଏବେ ଦେଖୁଛି ଆଉ ପୁରା ପୁରା ଅନଉଛି ଲାଇଟ୍ ସେତିକି ହଉ ଦେଖା ଚୁଡ଼ାକୁ ହଁ ସେତିକି ଦେଖା ବୁଢ଼ାକୁ ଆଉ ବୁଢ଼ାକୁ ସେତିକି ଦେଖା ଆଉ ସେତିକି